ହଂସ ଏବଂ କଇଁଛ। ଗୋଟିଏ ବଡ଼ ପୋଖରୀ ଥିଲା। ପୋଖରୀରେ ଅନେକ ମାଛ, କଇଁଛ, ବେଙ୍ଗ, କଙ୍କଡ଼ା ରହୁଥିଲେ। ଦୁଇଟି ହଂସ ପ୍ରତିଦିନ ସେହି ପୋଖରୀକୁ ଆସୁଥିଲେ। ହଂସ ଦୁଇଟି ଗୋଟିଏ କଇଁଛ ସହିତ ସାଙ୍ଗ ହୋଇଥିଲେ। ଥରେ ଅନେକ ଦିନ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ନଈ, ନାଳ, ପୋଖରୀ ସବୁ ପାଣି ଶୁଖିଗଲା। ପୁଖୁରୀ ପାଣି ଶୁଖିଯିବାରୁ ତିନି ବନ୍ଧୁ ବଡ଼ ଚିନ୍ତାରେ ପଡ଼ିଗଲେ। ହଂସମାନଙ୍କର ଡେଣା ଅଛି, ସେମାନେ ସିନା ଉଡ଼ି ଚାଲିଯିବେ, ହେଲେ କଇଁଛ ବିଚରା କରିବ କ'ଣ? ଗପୁଡ଼ି କଇଁଛ ଶେଷରେ ସେମାନେ ଗୋଟିଏ ଉପାୟ ପାଞ୍ଚିଲେ। ହଂସ ଯୋଡ଼ିକ ଖଣ୍ଡେ ବାଡ଼ି ଆଣିଲେ। ବାଡ଼ିର ଦୁଇ ମୁଣ୍ଡକୁ ହଂସ ଦୁଇଟି କାମୁଡ଼ି ଧରିଲେ। ବାଡ଼ି ଖଣ୍ଡକର ମଝିକୁ କଇଁଛ କାମୁଡ଼ି ଧରିଲା। ହଂସମାନେ ଗୋଟିଏ ବଡ଼ ପୋଖରୀ ଆଡ଼କୁ ଉଡ଼ି ଉଡ଼ି ଗଲେ। ଆଶା କରୁଛି ଗପଟି ଭଲ ଲାଗିଥିବ। ଏହି ଗପ ବିଷୟରେ ଆପଣଙ୍କ ରାୟ କମେଣ୍ଟରେ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ସେୟାର ଅବଶ୍ୟ କରନ୍ତୁ। ଧନ୍ୟବାଦ।